ପଲ୍ଲୀଶ୍ରୀ ମେଳା ଯେହେତୁ ବାହାର ଜିଲ୍ଲାର ଜିନିଷ ଆମ ଜିଲ୍ଲାର ଲୋକମାନେ ପାଇପାରୁନଥିଲେ କିମ୍ବା ବାହାର ଜିଲ୍ଲାର ଲୋକମାନେ ସେମାନେ ବିକ୍ରି କପଟାରେ ଅସୁବିଧା ହେଉଥିଲା, ସେଥିପାଇଁ ସରକାର ଏ ସୁଯୋଗ ଦେଇଛନ୍ତି। ବାହାର ଜିଲ୍ଲାର ଜିନିଷ ସେମାନେ ଏଠି ବିକ୍ରି କରିପାରୁଛନ୍ତି ଏବଂ ଆମ ଜିଲ୍ଲାର ଲୋକମାନେ ସେ ସୁଯୋଗକୁ ନେଉଛନ୍ତି। କରୋନା ମହାମାରୀ ପାଇଁ ଦୀର୍ଘ ଦିନରୁ ରାଜ୍ୟରେ ବନ୍ଦ ରହିଛି ମେଳା ମହୋତ୍ସବ, ଯାହାର ସିଧା ପ୍ରଭାବ ପଡ଼ିଛି କୁଟୀର ଶିଳ୍ପୀ ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଉପରେ। ମେଳା ମହୋତ୍ସବ ଉପରେ ନିର୍ଭର କରି ଚଳୁଥିବା କୁଟୀର ଶିଳ୍ପୀ ଓ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଏବେ ରୋଜଗାର ହରାଇଛନ୍ତି, ଆଉ ଏହି ବିପଦ ସମୟରେ ଏମାନଙ୍କୁ ସାହା ହୋଇଛି ନୟାଗଡ଼ ଜିଲ୍ଲା ପ୍ରଶାସନ ଓ ଓର୍ମାସ। କରୋନା କଟକଣା ମଧ୍ୟରେ ନୟାଗଡ଼ ମହୋତ୍ସବ ପଡ଼ିଆରେ ଆୟୋଜିତ ହୋଇଛି କ୍ଷୁଦ୍ର ପ୍ରଦର୍ଶନୀ ମେଳା। ମେଳାରେ ରହିଛି 110ଟି ଷ୍ଟଲ, ଏହା ମାଧ୍ୟମରେ କୁଟୀର ଶିଳ୍ପୀ ଓ ସ୍ୱୟଂ ସହାୟିକା ମହିଳାଙ୍କୁ ନିଜର ଉତ୍ପାଦିତ ଜିନିଷ ବିକ୍ରିବଟା ପାଇଁ ସୁଯୋଗ ଆଣିଦେଇଛି ଓର୍ମାସ। ବହୁତ ଭଲ ଲାଗୁଛି, ଯେହେତୁ ହଠାତ୍ କିନା ତ ଏମିତି ପଲ୍ଲୀଶ୍ରୀ ମେଳା ଆରମ୍ଭ ହେଲା ତ ବହୁତ ଶୁଣି ଖୁସି ଲାଗିଲା। ତା'ପରେ ବୁଲିବା ପାଇଁ ବି ଗୋଟେ ମଜା ଅଛି, ବିଭିନ୍ନ ପ୍ରକାର ଜିନିଷ ଏଠି ପଡ଼ିଛି, ତେଣୁକରି ଜିନିଷର ବି କିଛି ଗୋଟେ ଅଛି ଯେଉଁଟାକି ମାନେ ଗୋଟେ ଲାଗୁଛି ଗୋଟେ ଆକର୍ଷଣ ଶକ୍ତି ଅଛି, ଯେଉଁଠି ଭଲ ଲାଗୁଛି କିଣିବା କିଣି କରିବା ପାଇଁ। ତ ତେଣୁକରି ଏତେ ଗୋଟେ ଜିନିଷ ଦୁଃଖ ଲାଗିଲା ଯେ ଯେଉଁ କରାଯାଉଥିଲା ଫଙ୍କସନ୍ଟା ସେଇଟା ବନ୍ଦ କରାଯାଇଛି, ତେଣୁକରି ଏଇଗୁଡ଼ା ଯେଉଁ ଯାହା କରାଯାଇଛି ଭଲ ଲାଗୁଛି ଟିକେ। ସରକାରଙ୍କ ତରଫରୁ 100ଟି ଷ୍ଟଲ୍ର ପରମିଶନ୍ ଥିଲା, ସେଥିପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ 100ଟି ଷ୍ଟଲ୍ କରିଛନ୍ତି। ଏଥିରେ ଆମର 30ଟି ଜିଲ୍ଲାରୁ 29ଟି ଜିଲ୍ଲା ହିଁ ଭାଗ ନେଇପାରିଛନ୍ତି। ପ୍ରତ୍ୟେକ ଜିଲ୍ଲାରୁ ପ୍ରାୟ ସବୁ ଯାହା ଯାହା ତାଙ୍କର ଭଲ ପ୍ରଡ଼କ୍ଟ ସବୁ ଅଛି, ଯେମିତିକି ବାଲେଶ୍ୱରର ଠାକୁରଙ୍କ ଜିନିଷ ଆଉ କୟର ଜିନିଷ ଆସିଛି, କଳାହାଣ୍ଡିର କାଠ ଜିନିଷ ଆସିଛି, ଆପଣଙ୍କର କେନ୍ଦୁଝରର ବଢ଼ି ଆସିଛି, ଆପଣଙ୍କର ଗଞ୍ଜାମର ଆଚାର ଆସିଛି, ଏମିତି ସବୁ ଜିଲ୍ଲାରୁ ପ୍ରାୟ ଭଲ ଭଲ ଜିନିଷ ଆସିଛି। ତା ସହିତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ମଧ୍ୟ ଆଡ଼୍ କରିଛନ୍ତି, କୃଷି ମେଳା ଏଥିରେ ରହିଛି, ଆଉ ମେଡ଼ିକାଲ ତରଫରୁ ମଧ୍ୟ ଆଡ଼୍ କରାହୋଇଛି, କୋଭିଡ଼ ଭ୍ୟାକ୍ସିନେସନର ବ୍ୟବସ୍ଥା କରାହୋଇଛି। ମିଶନ ଶକ୍ତି ତରଫରୁ ବହୁତ ଗୁଡ଼େ ଆମର ଜିଲ୍ଲାର ଯେଉଁ ଛତୁ ପ୍ରଡ଼କ୍ସନ୍ କରୁଛନ୍ତି ସେମାନଙ୍କର ଗ୍ରୁପ୍ ଆସିଛନ୍ତି, ସେମାନେ ମଧ୍ୟ ତା'ର ଏଠି ସେଲ୍ କରୁଛନ୍ତି। କରୋନା କଟକଣା ମଧ୍ୟରେ ହେଉଛି କ୍ଷୁଦ୍ର ପ୍ରଦର୍ଶନୀ ମେଳା। ମେଳାରେ ରହିଛି ଭଳିକି ଭଳି ହାତ ତିଆରି ଘରୋଇ ଉପକରଣ, ସାଜସଜା ସାମଗ୍ରୀ ଓ ଅନ୍ୟାନ୍ୟ ହସ୍ତଶିଳ୍ପ ସାମଗ୍ରୀ, ଆଉ ଏହି ମେଳା ବୁଲି ବେଶ ଖୁସି ହୋଇଛନ୍ତି ଗୃହିଣୀ। ଜିଲ୍ଲା ପ୍ରଶାସନ ଓ ଓର୍ମାସର ଏହି ପ୍ରୟାସକୁ ସ୍ୱାଗତ କରିଛନ୍ତି ନୟାଗଡ଼ବାସୀ। ଆମର ହାତ ତିଆରି ଜିନିଷ ଯାହା ପଡ଼ିଛି ଆଉ ଭଲ ଲାଗୁଛି, ହଳଦୀ ଯେଉଁ ଆସିଛି ସବୁ ଆମର କନ୍ଧମାଳ ରାୟଗଡ଼ା ସବୁ ଆସିଛନ୍ତି, ଭଲ ଲାଗୁଛି ହଳଦୀ ଫଳଦୀ, ଏମିତି ଆମେ ଘରକଣା ନେବା କିଣିକି ଆସିଛୁ। ଘର ଭିତରେ ରହି ରହିକା ସମସ୍ତଙ୍କୁ ବୋରିଂ ଲାଗୁଛି ନା, ଆଉ ଏମିତି ହେଇଛି ଗୋଟେ ଖୁସି ବି ଲାଗୁଛି। ଆଗ ବର୍ଷ ଭଳିଆ ଏବେ ତ ଗହଳି ବି ନାହାନ୍ତି। ବହୁତ ଦିନ ପରେ ଏତେ ଗ୍ୟାଦରିଂ ଗୋଟେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ କରିଛି, ସେଇଟା ଦେଖିକି ଏବଂ ସମସ୍ତଙ୍କୁ ଗୋଟେ ଭଲ ଲାଗୁଛି। ତଥାପି ଆମେ ସମସ୍ତେ ସେଇ କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି ଆମେ ଯାହା ଗ୍ୟାଦରିଂ କରିବା ସେଇଟା ଆମ ସମସ୍ତଙ୍କ ପାଇଁ ଭଲ, ତେଣୁ ନୟାଗଡ଼ରେ ଏଭଳି ଗୋଟେ ବର୍ଷ ଶେଷରେ ଗୋଟେ ଏଭଳି ଗୋଟେ ଅର୍ଗାନାଇଜେସନ୍ କରାଯାଇଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ତରଫରୁ, ତେଣୁ ଏଇଟା ଗୋଟେ ଆମମାନଙ୍କ ପାଇଁ ମଧ୍ୟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ସମସ୍ତଙ୍କ ପାଇଁ ଗୋଟେ ଏଇଟା ଗୋଟେ ଭଲ ଆନନ୍ଦର ବିଷୟ ବର୍ତ୍ତମାନ। ମହାମାରୀ କରୋନା ରୋଜଗାର ଛଡ଼ାଇ ନେଇଥିବା ବେଳେ ଓର୍ମାସର ଏହି ପ୍ରୟାସ ବଳରେ ଉପକୃତ ହୋଇଛନ୍ତି ଶିଳ୍ପୀ ଓ ମହିଳା, ରୋଜଗାର ପାଇଁ ଫିଟିଛି ବାଟ। ନୟାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ର, ଅର୍ଗସ ନ୍ୟୁଜ୍।